ଆରେ ପ୍ରଧାନମନ୍ତ୍ରୀ ନା କଣ? ମୋଦି। ମୋଦି। ତାପରେ ଆମର ମୁଖ୍ୟମନ୍ତ୍ରୀ ନା? କଣ ମୁଖ୍ୟମନ୍ତ୍ରୀ ନା କଣ? ମୋହନ ମାଝୀ। ତାପରେ ଆମର ରାଷ୍ଟ୍ରପତି? ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁ ନା? ମୁର୍ମୁ ଆଉ ଦ୍ରୌପଦୀ ମୁର୍ମୁ ନା? ଆମ ବଡ଼ ଠାକୁର ନା କଣ? ବଡ଼ ଠାକୁରଙ୍କ ନାଁ? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ରାଜ୍ୟ? ଓଡ଼ିଶା। ଜିଲ୍ଲା? ଜିଲ୍ଲା ଆଉ ଜିଲ୍ଲା ପୁରୀ। ତାପରେ ଆମର ବ୍ଲକ? ନିମାପଡ଼ା। ତାପରେ ଥାନା? ଥାନା ଚାରିଛକ। ତାପରେ ଗ୍ରାମ? ତୁଳସୀପୁର। ଆଉ ପୋଷ୍ଟ? ତୁଳସୀପୁର। ତାପରେ ତମ ବାପା ନା? ପ୍ରଶାନ୍ତ। ତାପରେ ବୋଉ ନା? ରୁବି। ତାପରେ ତମ ଜେଜେ ନା? ମିନା। ତାପରେ ମା ନା? ମାନି। ହଁ। ତାପରେ ତମ ଅଜା ନା? ଅଜା ନା କଣ? ଅଜା ନା କଣ? ପବିତ୍ର। ତାପରେ ତମ ଆଈ ନା? ପ୍ରଭାତୀ। ପ୍ରଭାତୀ। ତାପରେ ତମ ମଉସା ନା? ମଉସା ନା କଣ? ବୁବୁ। ହଁ। ଆଉ ତମ ମାଉସୀ ନା? କଣ? ପପି। ତାପରେ ଯୋଉ ତମ ଇଏ ନା? ତମ ଭାଇ ନା? ଶୁଭ। ମାମୁ ନା? ଅନାମ। ଆଉ ମା ନା? ଏଇ ଯୋଉ ମାଇ ନା? ସବିତା। ତାପରେ ଦାଦା ନା? ତ ଦାଦା ନା? ସୁମନ। ତାପରେ ଆଉ ଗୋଟେ ଦାଦା ନା? ଏମାନୁ। ତୋ ନାନୀ ନା? ସନ୍ଧି ନାନୀ। ତାପରେ ଜାତୀୟ ପଶୁ? ବାଘ। ତାପରେ ଜାତୀୟ ପକ୍ଷୀ? ମୟୂର। ତାପରେ ଜାତୀୟ ଫୁଲ? ପଦ୍ମ। ଜାଣିଛି ଆଉ ସବୁ। ଆଉ ଜାତୀୟ ଫଳ? ଆମ୍ବ। ଆଉ ଜାତୀୟ ପତାକା? କଣ? ତିରଙ୍ଗା।